ଗୋଟେ ମାର ଶେଷ ବଳିଦାନ। କୋଉଠୁ ଲେଖିବି ଯାଉଛି ଲେଖନୀର ମୁନ ବାଙ୍କି, ମା ପୁଅଙ୍କର ଶେଷ ଫଟୋଟିରେ ଯାଉଛି ଆଖିଟା ଲାଖି। ମରିଗଲା ପଛେ ଛାଡ଼ିଲାନି ସେ କୁନି ପୁଅଟିର ହାତ, ବକ୍ଷରେ ତାହାର ଜାବୁଡ଼ି ଧରିଲା ସାଜି ସୁରକ୍ଷାର ନେତ। କାନ୍ଦି କାନ୍ଦି ସିଏ କରୁଥିଲା ପରା ଆକୁଳ ଚିତ୍କାର, ମୋତେ ନ ହେଉ ପଛେ ମୋ ଛୁଆଟିକୁ ରକ୍ଷା କର। ଅସଫଳ ପରେ ଧରିଲା ଛୁଆକୁ ନିଜର ବକ୍ଷରେ ଚାପି, ଭାବିଲା ମନରେ ମରିଯିବି ପଛେ ଦେବିନି ହେବାକୁ କିଛି। ଦଇବର ଲୀଳା କିଏ ବା ପାରିବ ସମ୍ଭାଳି, କେହି ହୋଇନାହିଁ ହୋଇବେ ନାହିଁ ବି ତା ଠାରୁ ଶକ୍ତିଶାଳୀ। ଜଳ ଗହଳ ବିହୁନେ ସୃଷ୍ଟି ନାଶ ପରା, ଜଳ ଗର୍ଜନରେ ପ୍ରକମ୍ପିତ ହେଲା ଆମରି ଏଇ ଧରା। ନିଜର କରାଳ ଗର୍ଭରେ ଡୁବିଗଲେ ମା ପୁଅ, ଲାଇଫ୍ ଜ୍ୟାକେଟଟିକୁ ବି ଚକମା ଦେଲା ପାଣିର ସୁଅ। ମଲା ପରେ ବି ଅମର ହେଲେ ଦୁଇ ମା ପୁଅ, ଶେଷ ଆଲିଙ୍ଗନରେ ଦେଲେ ଦୁହେଁ ଦୁହିଁଙ୍କୁ ଶେଷ ବିଦାୟ। ମୃତ୍ୟୁ ବି ହାର ମାନି ନେଲା, କରିପାରିଲାନି ଦୁହିଁଙ୍କୁ ଅଲଗା। ମା ପୁଅଙ୍କ ସ୍ନେହ ଡୋରି ଶେଷରେ ବାଜି ଜିତିଲା। ମା ସବୁବେଳେ ମା, ଏହା ଏକ ନିଚ୍ଛକ ପ୍ରମାଣ। ମା ବଳିଦାନର ଏହା ଆଉ ଗୋଟେ ଉଦାହରଣ। ହଁ, ଏହା ଆଉ ଗୋଟେ ଉଦାହରଣ।